ସେ ଭଦ୍ରକ ଚନ୍ଦ୍ରବାବୁ ଆସିଛନ୍ତି ମାନେ ମିଶ୍ରଣ ପଟରେ କ'ଣ ଆଉ ଦେଖିକି ନିର୍ବାଚନ ମଣ୍ଡଳରେ ମନୁ ଭାଇ ବିପୁଳ ସଂଖ୍ୟାରେ ଜିତିଲେ, ସେଥିପାଇଁ ଆମେ ସମସ୍ତଙ୍କ ପ୍ରୟାସ ଅଛି ଆଉ ଏଥର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ହେବ ସେଥିପାଇଁ ଆପଣଙ୍କ ମୁଦା କ'ଣ ଅଛି ସେଠି ଯେଉଁ ବେକାର ସମସ୍ୟା ଦୂର ଖାଲି ବେକାର ନା ଅନ୍ୟ କ'ଣ ଅଛି? ବହୁତ କିଛି ଅଛି, ଦୁର୍ନୀତି ଚାଲିଛି ସାନପାଲ ନିର୍ବାଚନ ମଣ୍ଡଳ, ବହୁତ କିଛି ଦୁର୍ନୀତି ହେଉଛି ଆଉ ବେକାର ମୁଁ ମଧ୍ୟ ହେଉଛି ବେକାର ସମସ୍ୟା ବଢ଼ିଛି। ମନମୋହନ ସାର ମନ୍ତ୍ରୀ ଥିଲାବେଳେ ଯେଉଁ ଗୃହ ଦେଇଥିଲେ ଯାହାଜ ତିଆରି କାରଖାନା କରିବା ପାଇଁ, ସେକୁ ବିଜେଡ଼ି ସରକାର କରିଦେଲାନି। ପୁଣି ମନମୋହନ ସାର ଜିତିଲେ ସେଠି ଯାହାଜ କାରଖାନା ହେବ ଏବଂ ବହୁତ ଲୋକ ଏଠି ଏମ୍ପ୍ଲୟମେଣ୍ଟ ପାଇବେ। ଇଏ ହେଉଛି ଆମର ମୁଦା, ପ୍ରଥମ ମୁଦା ରହିବ। ଚନ୍ଦ୍ରକତା ମହାନ୍ତି ଦାବୁଙ୍ଗ ପ୍ରଶାସନ ଏମିତି ସମାଜସେବା କରେ। ସାର୍ ଆପଣ ଏଠିକି ଆସିଛନ୍ତି ଲୋକଙ୍କୁ ଧରିକି ଜଣେ ହେଲେ ଭାରତୀୟ ଜନତା ପାର୍ଟି କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ଉତ୍ସାହିତ ତ ନିଶ୍ଚିତ ଅଛୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ଅଛି, ରାଜ୍ୟରେ କେମିତି ଆସୁ ଡବଲ ଇଞ୍ଜିନ୍ ସରକାର ହେଉ। ଆଉ ଆମର ମୁଖ୍ୟ ମୁଦ୍ଦା ରହିବ ଧାମରା ବନ୍ଦରରେ ରାଜଧାନୀରେ ଆମର ଲୋକାଲ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ କେମିତି ନିଯୁକ୍ତି ପାଇବେ, ଧାମରାକୁ ଲୋକାଲ ଟ୍ରେନ୍ ଚାଲିବ, ମନମୋହନ ଭାଇଙ୍କୁ ଜିତେଇଲେ ଏସବୁ ଜିନିଷ ଆମେ ସଫଳ କରିପାରିବୁ। ବିଗତ ସରକାର କିଛି କରିନାହାନ୍ତି 24 ବର୍ଷ ଭିତରେ କିଛି ବିଜେଡ଼ି ସରକାର ବେକାର ଯୁବକ ତ ଆମର ଲୋକାଲ ଏରିଆର ପିଲାମାନେ ବାହାରକୁ ଯାଉଛନ୍ତି ଭୋଟିବାକୁ, କେଉଁ କେଉଁ ଜାଗା ବାହାରକୁ ବାଙ୍ଗାଲୋର ଫାଙ୍ଗାଲୋର ଗୁଜୁରାଟ ଏପଟେ ଯାଉଛନ୍ତି, ସେଠି ବନ୍ଦର ଥାଇକି ବି ବାହାର ଲୋକ ଆସି କାମ କରୁଛନ୍ତି, ବାହାର କଣ୍ଟ୍ରାକ୍ଟର କାମ କରୁଛନ୍ତି, ଲୋକାଲ କଣ୍ଟ୍ରାକ୍ଟର କାମ କମ୍ କରୁଛନ୍ତି, ଲୋକାଲ ପିଲାମାନେ ବି କମ୍ ଅଛି। ବିଜେଡ଼ିର ମୁଖ୍ୟ ସମସ୍ୟା ହେଲା କ'ଣ କି ଆମେ ଦୈନିକ ସବୁ ଦୁଇ ଟର୍ମ ସେଠି ହେଲେଣି, MLA ହେଲେଣି, ବଟ୍ ସିଏ ଉଦ୍ଘାଟନ ହେଲେ ପାଣ୍ଡିଆନ୍ ଯାଉଛୁ ଦୈନିକ ସବୁ ସେଠି ଯାଇପାରୁନାହାନ୍ତି। ଆପଣ ଆଜି ଭାରତୀୟ ଜନତା ପାର୍ଟି ମିଶ୍ରଣ ପର୍ବରେ ଯେଉଁ ଯୋଗଦାନ ଦେଲେ, ଏହାର ମୁଖ୍ୟ କାରଣ କ'ଣ ଥିଲା ଯେଉଁ ଆଜି ଜନତା ପାର୍ଟିକୁ ଆସିଛନ୍ତି? କିଛି ମୁଖ୍ୟ କାରଣ ନାହିଁ, ମନମୋହନ ଭାଇଙ୍କୁ ଆମେ ଜିତେଇବୁ, ଧାମରା ଏବଂ ଚାନ୍ଦବାଲିର ବିକାଶ ହେବ। କ'ଣ କହିବେ ଚାନ୍ଦବାଲି ନିର୍ବାଚନରେ ଏତେ ସଂଖ୍ୟା ଲୋକ ଆସିଛନ୍ତି, ଆଜି ମିଶ୍ରଣ ସାମିଲ ହେଲେ ଭାରତୀୟ ଜନତା ପାର୍ଟି? ବର୍ତ୍ତମାନ ଯେଉଁ ମୋଦିଙ୍କର ବିକାଶ ଏବଂ ଆମର ଓଡ଼ିଶାର ଉନ୍ନତି ପାଇଁ ବର୍ତ୍ତମାନ ଲୋକ ବହୁ ସଂଖ୍ୟାରେ ମିଶି ଚାଲିଛନ୍ତି ଏବଂ ଚାନ୍ଦବାଲିର ଉନ୍ନତି କରିବା ପାଇଁ ସମସ୍ତଙ୍କ ଅର୍ଥ ଅଛି। ମନମୋହନ ଜିତିଲେ ସେ ଅଞ୍ଚଳର ବହୁ ବେକାର ସମସ୍ୟାର ଦୂର ହେବା ସଙ୍ଗେ ସଙ୍ଗେ ଆମ ରେଳ ଲାଇନ୍ ଯୋଗାଯୋଗ ଅଛି ସେ କାର୍ଯ୍ୟ ମଧ୍ୟ ହେବ ଏବଂ ବହୁତ ଉନ୍ନତି ହୋଇପାରିବ ଆମ ଅଞ୍ଚଳ। ସେଠି ଯେଉଁ ଥିଲା ବିଜେଡ଼ି ବିକାଶ, ଆଜ୍ଞା ସେ କୌଣସି ବିକାଶ ଏପର୍ଯ୍ୟନ୍ତ କରିନାହାନ୍ତି, ସେ କେବଳ ବିନାଶ କରିଛନ୍ତି, କୌଣସି ବିକାଶ ସେଠାରେ ଯେ ବରଂ ମାନେ ବେକାର ସମସ୍ୟା ବଢ଼ିଛି, ଏପର୍ଯ୍ୟନ୍ତ କୌଣସି ବିକାଶ ହେଇନି ଆମ ଅଞ୍ଚଳ। କ୍ଷୀରସିନ୍ଧୁ ନାୟକ ନଳଗୁରା ପଞ୍ଚାୟତ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ଓଡ଼ିଶାରେ ଚଳିତ ନିର୍ବାଚନରେ ଯଦି ଡବଲ ଇଞ୍ଜିନ୍ର ସରକାର ହୁଏ, ଅଞ୍ଚଳ ତରଫରୁ ଆମେ ମୁଦା ରଖୁଛୁ ମନମୋହନ ଭାଇଙ୍କ ପ୍ରୟାସର। ଅତୀତର ଯେଉଁ ଚଡ଼ଦିଆଠାରେ ଜାହାଜ କାରଖାନା ମରାମତିର ଯେଉଁ ଶୁଭାରମ୍ଭ କରାଯାଇଥିଲା ତା'ର ପୁନରୁଦ୍ଧାର କରାଯାଉ ଏବଂ ଚାଷୀମାନଙ୍କର ତିହିଡ଼ି ଚାନ୍ଦବାଲି ଅଞ୍ଚଳର ଚାଷୀମାନଙ୍କର ଉନ୍ନତି ପାଇଁ ହଳଦୀଗଣ୍ଡ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ପୁନରୁଦ୍ଧାର କରାଯାଇ ଚାଷୀମାନଙ୍କ ସେବାରେ ଇରିଗେସନ୍ ଏରିଆରେ ପରିଣତ କରାଯାଉ, ଏତିକ ମୁଦା ସହିତ ବେକାରୀ ସମସ୍ୟା ଦୂରୀକରଣ ଏବଂ ଅତୀତରେ ବିଜେଡ଼ିର 24 ବର୍ଷର ଶାସନ ଭିତରେ ହୋଇଥିବା ଦୁର୍ନୀତିର ଯେଉଁ ପର୍ଦ୍ଦାଫାସ କରାଯାଇଛି ସେମାନଙ୍କୁ ଦଣ୍ଡବିଧାନର ବ୍ୟବସ୍ଥା ପାଇଁ ମୁଦା ରଖି ଆମେ ଆଜି ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ମୁଖ୍ୟ ପ୍ରାଣୀ କହୁଛନ୍ତି ଆମର ସିଙ୍ଗଲ ଇଞ୍ଜିନ୍ ଚାଲିବ, ଡବଲ ଇଞ୍ଜିନ୍ ଦରକାର ନାହିଁ ଅନ୍ୟ ଷ୍ଟେଟ୍ରେ ହେଉଛି, ଆପଣ କ'ଣ କହିଥାନ୍ତି? ନା, ଡବଲ ଇଞ୍ଜିନ୍ର ଆବଶ୍ୟକତା ଏଇଥିପାଇଁ ରହିଛି, କେନ୍ଦ୍ରୀୟ ଯୋଜନାରେ ଯାହା ଏଠି ଓଡ଼ିଶା ସରକାର କେଉଁଠି ଆସୁଛି, ଓଡ଼ିଶା ସରକାରରେ ଯେଉଁମାନେ ସାମିଲ ଏଠି ଅଛନ୍ତି ଭିକେ ପାଣ୍ଡିଆନର ଯେଉଁ ଅଦର ଷ୍ଟେଟ୍ର ଯେଉଁ ଲୋକମାନଙ୍କୁ ଏଠି ନିୟୋଜିତ କରାହେଉଛି। ଏପରିକି ଆଜି ମଧ୍ୟ ମୁଁ ମୋ ଗାଁରେ ଦେଖୁଥିଲି ମେଗାୱାଟର ପ୍ରକଳ୍ପରେ ଇଏ ଯେଉଁ ଲେବରମାନେ ଯିଏ କାମ କରୁଛନ୍ତି ସେ ଲେବର ଓଡ଼ିଶାର ଲେବର ନୁହନ୍ତି, ସେ ଲେବର ତାମିଲନାଡ଼ୁର ଲେବର। ଯାହା ଅନୁଦାନ ଏଠି ଆସୁଛି ସେ ଅନୁଦାନ ଏଠି ଓଡ଼ିଶାରେ ହରିଲୁଟ୍ କରାହେଉଛି, ତେଣୁ ତା'ର ହରିଲୁଟ୍କୁ ବନ୍ଦ କରିବା ପାଇଁ ବିଜେପିର ସରକାର କେନ୍ଦ୍ରରେ, ବିଜେପିର ସରକାର ଯଦି ଓଡ଼ିଶାରେ ଚାଲିବ ତାହେଲେ ଆଉ ହରିଲୁଟ୍ର ପ୍ରଶ୍ନ ଉଠିବ ନାହିଁ। ଧନ୍ୟବାଦ।